ଅଭିଳାଷ ପଣ୍ଡା ମିଡିଆ ସାମ୍ନାରେ ଆସିକି ବହୁତ ଗପୁଛନ୍ତି। ପ୍ରଶ୍ନ, ସାନ ଭଉଣୀ ସୌମ୍ୟାଶ୍ରୀ ଯେତେବେଳେ ଚିଠି ଲେଖିକି ଅଭିଳାଷ ପଣ୍ଡାଙ୍କୁ ନ୍ୟାୟ ଭିକ୍ଷା କରିଥିଲା, ସେତେବେଳେ ଅଭିଳାଷ ପଣ୍ଡା କୋଉଠି ଥିଲେ? କାହିଁକି ସୌମ୍ୟାଶ୍ରୀକୁ ନ୍ୟାୟ ଦେଇପାରିଲେନି? କଣ ପାଇଁ ବାଲେଶ୍ୱର ପ୍ରତି ଅଭିଳାଷ ପଣ୍ଡାଙ୍କର ଘୃଣା ଭାବ ରହିଛି? ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତି ଅଭିଳାଷ ପଣ୍ଡାଙ୍କର ଘୃଣା ଭାବ ରହିଛି। ସେଥିପାଇଁ ସୌମ୍ୟାଶ୍ରୀ ଆଜି ନ୍ୟାୟ ପାଇପାରିଲାନି। ଯୋଉମାନେ ସୌମ୍ୟାଶ୍ରୀକୁ ପେଟ୍ରୋଲ, ଯୋଉମାନେ ସୌମ୍ୟାଶ୍ରୀକୁ ଦିଆସିଲ ଦେଇକି ସଜେଇ ଦେଇଥିଲେ ଏବଂ ଷଡଯନ୍ତ୍ର ତିଆରି କରିଥିଲେ ସୌମ୍ୟାଶ୍ରୀ ଦେହରେ ପେଟ୍ରୋଲ ପକେଇ ଦିଆସିଲ ମାରୁ, ସେମାନଙ୍କୁ ଆଜି ସାଙ୍ଗରେ ଅଭିଳାଷ ପଣ୍ଡା ଧରିକି ବୁଲୁଛନ୍ତି। ଯୋଉ ପିଲାକୁ ଦେଖା କରିବାକୁ ହସ୍ପିଟାଲ ଯାଇକି ଅଭିଳାଷ ପଣ୍ଡା ବଡ ବଡ ଗପ ମାରୁଥିଲେ, ବହୁତ ଗପୁଥିଲେ, ସେଇ ପିଲାକୁ ବା ଆଇଜି ସାଇନି ମ୍ୟାଡାମ ଧରିକି ନେଲେ। ଆଜି ବା କ୍ରାଇମ ବ୍ରାଞ୍ଚ ତାକୁ ଧରିକି ନେଇକି ଜେରା କଲା। ତାକୁ ବା ବହୁତ ପ୍ରଶଂସାରେ ଶତମୁଖ ହେଇକି ଅଭିଳାଷ ପଣ୍ଡା ପୋତି ପକଉଥିଲେ। ଯୋଉମାନେ ମଣିଷ ମାରୁଛନ୍ତି, ଯୋଉମାନେ ନିଜ ସଂଗଠନର ଝିଅମାନଙ୍କୁ ମାରୁଛନ୍ତି, ତାକୁ ତମେ ସାଙ୍ଗରେ ଧରିକି ବୁଲୁଛ, ମିଡିଆ ସାମ୍ନାରେ ବହୁତ ଗପୁଛ। ଭୁଲି ଯାଉଛ ବୋଧେ ସରକାର ତମର। ପ୍ରମାଣ ଅଛି ଯଦି ଯାଉନ, ତଦନ୍ତ କରୁନ, ପ୍ରମାଣ ସହିତ ତଦନ୍ତ କରିକି ଯିଏ ଏଥିରେ ସମ୍ପୃକ୍ତ ଅଛି ଗିରଫ କରଉନ। ସୌମ୍ୟାଶ୍ରୀକୁ କାହିଁକି ନ୍ୟାୟ ଦେଇପାରିଲନି? ସୌମ୍ୟାଶ୍ରୀ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା ନ୍ୟାୟ ପାଇଁ, ତଥାପି ତାକୁ ନ୍ୟାୟ ମିଳିଲାନି। ସମସ୍ତଙ୍କ ଘରର କବାଟ ବାଡେଇକି ବି ସୌମ୍ୟାଶ୍ରୀକୁ ନ୍ୟାୟ ଭାରତୀୟ ଜନତା ପାର୍ଟି, ସ୍ପେଶାଲି ବିଜେପି ଯୁବ ମୋର୍ଚ୍ଚା ଏବଂ ଏବିଭିପି ଦେଇପାରିଲାନି।